ପୋଲିସ କବ୍ଜାରେ ଛତ୍ରପୁର ଏନ୍ଏସ୍ସି କାଉନ୍ସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣଚନ୍ଦ୍ର ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡିଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରିଛି ଗଞ୍ଜାମ ପୋଲିସ। ପୋଲିସ ପକ୍ଷରୁ ଜାରି କରାଯାଇଥିବା ଏକ ଭିଡ଼ିଓରେ ଦୁଇ ଅଭିଯୁକ୍ତ ବିଜେପି ନେତା ଗୋଲକ ମହାପାତ୍ରଙ୍କର ନାଁ ନେଉଛନ୍ତି। ଅପରାଧ ଘଟାଇବା ପରେ ସେମାନେ କିଭଳି କଟକ ଦେଇ କଲିକତା ଖସି ପଳାଇଥିଲେ ତାହା ଏଥିରେ କହୁଛନ୍ତି ଦୁଇ ଅଭିଯୁକ୍ତ। ଗତ ମାସ 16 ତାରିଖରେ ଘଟିଥିଲା ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ। ଲକ୍ଷ୍ମୀଦତ୍ତଙ୍କୁ ତାଙ୍କ ଘର ଆଗରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଧାରୁଆସ୍ତ୍ରରେ ହାଣି ହତ୍ୟା କରିଥିଲେ ଲକ୍ଷ୍ମୀଦତ୍ତଙ୍କୁ। ଏହି ଘଟଣାରେ ପୂର୍ବରୁ ମୋଟ 15 ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଥିଲା। ଦେଖନ୍ତୁ, ଏବେ ସୁଦ୍ଧା ଆମେ କୁଲ 15 ଅଭିଯୁକ୍ତକୁ ଧରିଥିଲୁ, ଯେଉଁ CCTV ଫୁଟେଜରେ ଆସିଥିଲେ କିମ୍ବା ଅନ୍ୟ ସହାୟ କରିଥିଲେ। ତାଙ୍କର ମୁଖ୍ୟ ଯେଉଁ ଜଣେ ଧରା ପଡ଼ିନଥିଲେ ସେ ଡିଫରେଣ୍ଟ ଏରିଆରେ ଲୁଚିଥିଲେ ଏବଂ ଡିଫରେଣ୍ଟ ଜାଗାରେ ଯାଇଥିଲେ, ତା ପାଇଁ ଆମେ 3ଟା ଟିମ୍ ମଧ୍ୟ ଗଠନ କରିଥିଲୁ। ଆଣ୍ଡ ଡ୍ୟୁ ଟୁ ଦ ଏକ୍ସଟର୍ନାଲ୍ ଏଫର୍ଟ ପୋଲିସ ଯୋଗୁଁ ସେମାନେ ଧରା ପଡ଼ିଛନ୍ତି, ତାକୁ ଆମେ କୋର୍ଟ ଚାଲାଣ କରିବୁ। ଆଉ ତାଙ୍କର ପଚରାପଚରି ଚାଲୁଛି, ବଟ୍ ଯେ ପ୍ରକାରର ସେମାନେ ତଥ୍ୟ ଦେଉଛନ୍ତି ନିହାତି ତାଙ୍କୁ ଆମେ ରିମାଣ୍ଡ ପାଇଁ ପ୍ରେ କରିବୁ 7 ଦିନ ପାଇଁ, କାହିଁକି ଯେଉଁ ଜାଗାରେ ଯାଇଛନ୍ତି କିଛି ଇମ୍ପୋର୍ଟାଣ୍ଟ ଏଭିଡ଼େନ୍ସ ଛାଡ଼ିଥିବେ, ସେସବୁ କଲେକ୍ସନ୍ କରିବାକୁ ପଡ଼ିବ ଏଭିଡ଼େନ୍ସ ଇନ୍ଭେଷ୍ଟିଗେସନ୍ରେ। ତ ଆମେ ମାନ୍ୟବର କୋର୍ଟକୁ ରିମାଣ୍ଡ ପାଇଁ ପ୍ରେ କରିବାର ବ୍ୟବସ୍ଥା ଆମେ କରୁଛୁ। ଅର୍ ଫର୍ଦର ଇନ୍ଭେଷ୍ଟିଗେସନ୍ ସେ କେସ୍ରେ ଅନ୍ ରହିବ, ତାକି ଏନି ଅଦର ଆଙ୍ଗଲ୍ ଅଫ୍ କନ୍ସ୍ପିରେସି ତାକୁ ରୁଲ୍ଡ ଆଉଟ୍ କରାଯାଉ। ଅର୍ ତା ଟିମ୍ ଯେଉଁ ଅଛି ଇନ୍ଭେଷ୍ଟିଗେଟିଂ ଟିମ୍ ବି ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ ରଖିଛି। ସେମାନେ କେଉଁଠି ଗିରଫ କରାଗଲା ସାର୍, କ'ଣ କିଛି ଜଣାପଡ଼ିବ? ଦେଖନ୍ତୁ, ମୁଁ ଏତେ ହିଁ କହିପାରିବି କି ସେ ଇନ୍ସିଡ଼େଣ୍ଟ ପରେ ଓଡ଼ିଶା ଭିତରେ ରହିଲେ, ଇନ୍ସିଡ଼େଣ୍ଟ କଲା ପରେ ସେମାନେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଏବେ ସୁଦ୍ଧା ସେମାନେ ଇନଫର୍ମେସନ୍ ଅଛି ସେ କଟକରେ ଯାଇଛନ୍ତି, କୋଲକାତାରେ ଯାଇଛନ୍ତି, ଉତ୍ତରାଖଣ୍ଡରେ ଯାଇଛନ୍ତି। ସେ ସବୁ ମ୍ୟାଟର ଅଫ୍ ଇନ୍ଭେଷ୍ଟିଗେସନ୍ ଅଛି, ତା ଉପରେ ଅଧିକା ରିଭିଲ୍ କରିବାଟା ଏବେ ଆଜ୍ ଅଫ୍ ନାଉ ଠିକ୍ ହେବ ନାହିଁ। ସେଥିପାଇଁ ତାଙ୍କୁ ରିମାଣ୍ଡରେ ଆମେ ଆଣିବି ଓର ଏଭିଡ଼େନ୍ସ କଲେକ୍ସନ୍ ନିହାତି ଦରକାର ଅଛି। ତ ଏବେ ଆମେ ତାଙ୍କୁ ପଚରାପଚରି କଲା ପରେ ତାଙ୍କୁ ଫରୱାର୍ଡ଼ କରିବା, ତାପରେ ରିମାଣ୍ଡ ନେଲା ପରେ ବାକି ଡିଟେଲ୍ ଆପଣମାନଙ୍କୁ ଦେଖନ୍ତୁ। ମୁଁ ଆକ୍ୟୁଜ୍ କ'ଣ କହିଲେ କ'ଣ ନ କହିଲେ ସେମାନେ ଯେବେ ତକ କୋର୍ଟରେ କହୁନାହାନ୍ତି ସେଟା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ତା ଛଡ଼ା ଯେଉଁ କହୁଛନ୍ତି ସେମାନେ, ଆମେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ତାର ଫିଜିକାଲ ଭେରିଫିକେସନ୍ ନିହାତି ଇନ୍ଭେଷ୍ଟିଗେସନ୍ରେ କରିବା ଦରକାର, ତାକି କମ୍ପ୍ଲିମେଣ୍ଟାରି ଆଣ୍ଡ ସପ୍ଲିମେଣ୍ଟାରି ଏଭିଡ଼େନ୍ସେସ୍ କଲେକ୍ସନ୍ କରିବା ଦରକାର। ତ ଏଇଟା ମ୍ୟାଟର ଅଫ୍ ଇନ୍ଭେଷ୍ଟିଗେସନ୍ ଅଛି, ଆମେ ଇନ୍ଭେଷ୍ଟିଗେସନ୍କୁ ଅନ୍ ରଖୁଛୁ। ସେମାନେ ଯେହେତୁ ଫୋନ୍ରେ କଥା ହେଇଛନ୍ତି ବୋଲି କହୁଛନ୍ତି ଗୋଲକ ମହାପାତ୍ରଙ୍କ ସହିତ, ତାଙ୍କୁ କିଛି ନା ଇନ୍ଭେଷ୍ଟିଗେସନ୍ ତ ଅନ୍ ଅଛି, ଚୁକି ଗୋଟେ ଲୋକର ହତ୍ୟା ହେଇଛି, ହତ୍ୟାରେ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତା ଉପରେ ଇନ୍ଭେଷ୍ଟିଗେସନ୍ ଆମର କାୟମ ରହୁଛି। ଏବେ ସୁଦ୍ଧା ଆମେ 17 ଜଣଙ୍କୁ ଧରିଛୁ, ଅର୍ ଏମାନଙ୍କୁ ରିମାଣ୍ଡ ଆଣିଲା ପରେ ଫର୍ଦର ଭେରିଫିକେସନ୍ ଆମେ କରିବୁ। ଇନ୍ଭେଷ୍ଟିଗେସନ୍ ଏବେ ଅନ୍ ଅଛି, ଇନ୍ଭେଷ୍ଟିଗେସନ୍ରେ ଅର୍ କିଛି ରିଭିଲ୍ କରିବାଟା ଆମ ଭାଉଛି ଏଜ୍ ଅଫ୍ ନାଉ ଉଚିତ ହେବ ନାହିଁ। ଯେଉଁ ଦୁଇ ଜଣ ଏକ୍ୟୁ ଧରା ପଡ଼ିଛନ୍ତି, କ୍ରିଷ୍ଣ ନାୟକ ଆଣ୍ଡ ଦୁର୍ଯ୍ୟୋଧନ ରେଡ୍ଡି, ଦୁଇ ଜଣ ଧରା ପଡ଼ିଛନ୍ତି, ତାକୁ ଆମେ ଫର୍ୱାର୍ଡ଼ କରିବୁ। ଘଟଣା ପରେ ସେମାନେ ଘଟଣା ଟାଇମ୍ରେ ତ ସେମାନେ ଥିଲେ, ଏଠି ଥିଲେ, ଅର୍ ଇନ୍ସିଡ଼େଣ୍ଟ ହେଲା ପରେ ସେମାନେ ଏସ୍କେପ୍ କଲେ। ତ ଏବେ ସୁଦ୍ଧା ଆମେ ଜାଣିପାରୁଛୁ ସେମାନେ ଗାଡ଼ିରୁ ପଳାଇଲେ ଆପଣ କଟକ, ତାପରେ ସେ ଆଗେ ଯାଇଛନ୍ତି, ସେଠୁରୁ ଟ୍ରେନ୍ ଅଭେଲ୍ କରିକି ଅନ୍ୟ ଜାଗାରେ ଯାଇଛନ୍ତି। ବଟ୍ ସେସବୁ ମ୍ୟାଟର୍କୁ ଏବେ ଫିଜିକାଲ ଏଭିଡ଼େନ୍ସେସ୍ ଆମେ କଲେକ୍ସନ୍ କରିବୁ, କେଉଁ ଜାଗାରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଛାଡ଼ି ଦେଇଛନ୍ତି। ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏମାନେ ଯାହା ବର୍ତ୍ତମାନ ଓଡ଼ିଆରେ କହୁଛନ୍ତି ସେ ଘଟଣା ପରର କଥା କହୁଛନ୍ତି, କିନ୍ତୁ ଘଟଣା ପୂର୍ବର କଥା ଯେଉଁ ଅନ୍ୟମାନଙ୍କୁ ଯେଉଁ ରିମାଣ୍ଡରେ ନିଆହେଇକି ପଚରା ଉଚରା କରି CCTV ଫୁଟେଜ୍ରେ ଯାହାର ସବୁ ଏଭିଡ଼େନ୍ସ ରହିଛି, ସେମାନେ କିଛି କହୁଛନ୍ତି ସାର୍ ଏମାନେ ହିଁ ମାଷ୍ଟର ମାଇଣ୍ଡ ଥିଲେ ସେମିତି କିଛି? ହଁ, ମାନେ ଯେଉଁ ପ୍ରଥମ ଯେଉଁ CCTV ଫୁଟେଜ୍ରେ ଯେଉଁ ଆକ୍ୟୁଜ୍ ଥିଲେ ସେମାନେ ଡେଫିନେଟ୍ଲି ଏମାନେ ବାବଦ ବହୁତ ଗୁରୁତ୍ୱ ତଥ୍ୟ ଦେଇଛନ୍ତି, ସେଥିପାଇଁ ତାଙ୍କ ଉପରେ ଆମେ ଇନ୍ଭେଷ୍ଟିଗେସନ୍ ଅନ୍ ରଖିଥିଲୁ। ତ ଆମେ ମାନ୍ୟବର କୋର୍ଟକୁ ଡେଫିନେଟ୍ଲି ସେ ଅନୁସାରେ ଯେଉଁ ଫ୍ୟାକ୍ଟ ଆଣ୍ଡ ଫାଇଣ୍ଡିଂ ଆସିବ ଏଭିଡ଼େନ୍ସରେ
ତା ଅନୁସାରେ ଆମେ ଆଗେ ବଢ଼ିବୁ। ତେବେ ଯେଉଁ ଦୁଇ ଷଡ଼ଯନ୍ତ୍ରକାରୀ ଧରାପଡ଼ିଛନ୍ତି କୃଷ୍ଣଚନ୍ଦ୍ର ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡି, ଏହି ଦୁଇ ଜଣ ଅଭିଯୁକ୍ତ କ'ଣ କହୁଛନ୍ତି ଏହି ଭିଡ଼ିଓରେ ଆସନ୍ତୁ ଶୁଣିବା। ତାଙ୍କେ ସବୁ ଯାଆନ୍ତି ଝଗଡ଼ା ହେଉଥିଲେ, ହେଇଥିବା ଭିତରେ ତାଙ୍କେ ସବୁ ଯାଆନ୍ତି ଧସ୍ତା ଧସ୍ତି ହେଇକି ତାଙ୍କେ କହନ୍ତି ଯେ ଚାଲିଗଲେ। ତାଙ୍କେ ଆମେ କହନ୍ତି ମୋର ବିତୁଆ ହେଲେ ଆମେ ଘର ପାଖକୁ ଗଲୁ, ତାପରେ କଟକ ଗଲୁ, ତାପରେ କଟକରେ ଆମ ଭାଇ ପାଖରେ ରହିଲୁ, ତାପରେ ସେଠି ଗଲୁ କଲିକତା ପଳେଇଲୁ, କଲିକତାରେ ଗୋଟେ 10-12 ଦିନ ରହିଲୁ, ତାପରେ କହନ୍ତି ଆମେ ଆମେ ସେ ଗଲ ଭାଇନାକୁ କହନ୍ତି ଯେ ଫର୍ମ ଲଗେଇଲୁ, ଫର୍ମ ଲଗେଇ ଗଲକ ମହାରଣୀ ଆମ ନେତା ବିଜେପି ସିଏ ଆମ ଦଳ, ମୁଁ ତାଙ୍କୁ ଫୋନ୍ କଲି ଭାଇନା ଆମ ଅସୁବିଧା ଅଛି କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର ଗୋଲକ ମହାପାତ୍ର କହିଲା। ସିଏ କହିଲା ତମେ କ'ଣ ଡାଇରେକ୍ଟ କ'ଣ ଡାଇରେକ୍ଟ କଳ ଯାଇକି ଯାଇ କହନ୍ତି ଗେଷ୍ଟ ହାଉସ୍ ରୁହ, ତା ନାଁଟା ଚାନ୍ଦୁ କହିକି ପିଲା ରଖିଲା, ସିଏ ଆମକୁ କଣ୍ଟାକ୍ଟ କରିକି ନେଇ ରଖିଲି ଗେଷ୍ଟ ହାଉସ୍ 2004। ମୁଁ ଗଲ ଭାଇନା ତେଲ ଫୋନ୍ କରି ସବୁ ବିଷୟରେ ଖାଲି କଥା ହେବାର କହିଲେ କେସ୍ ବିଷୟରେ ଭାଇନା, ନାଇଁ ଆମେ ଖଡ଼ପୁର କିଣିଥିଲେ କାଲକାଟାରେ କିଣିଥିଲୁ 3-4ଟା ଆଉ କଟକରୁ 2000ଟା ଖାଲି ରଖିବା ପାଇଁ ଏକ ବ୍ୟବସ୍ଥା କରିଛି ଆମେ, କାହା ନାଁ କହୁଥିଲି ମୁଁ ନାଁ ଜାଣେ କାହା ନାଁ କହୁଥିଲି, ହଁ ସେ ଚାନ୍ଦୁ ଫୋନ୍ କରେ ଚାନ୍ଦୁ ସେଇଠୁ ପିଲା ଷ୍ଟେଟ୍ ଗେଷ୍ଟ ହାଉସ୍ କରୁଥିଲେ, ନା ନାଇଁ ମର୍ଡ଼ର ପରେ ଗୋଟେ 6-7 ଦିନ 5-6 ଦିନ ପରେ କଣ୍ଟାକ୍ଟ କରୁଛୁ, 4-5 ଦିନ ପରେ କଣ୍ଟାକ୍ଟ ଗଲ ଆମ ବିଲ ଭାଇ ଘର ଆମ ଭାଇ ଘର ଅଛି ସେଠି କଲିକତା 7-8 ଦିନ କଟକରେ ଦୁଇ ଗୋଟେ ଦିନ ତାପରେ ପଳାଇ 10-12 ଥର କି 15 ଥର ଗଲ ମାଆ କହ ହଁ ହେଇଯିବ ଟିକେ ଧୈର୍ଯ୍ୟ ଧର। କେବଳ କଲେଜ ଇଲେକ୍ସନ୍ ଯେହେତୁ ମୁଁ ପିଲା ଗୋଟେ ରାଜନୀତି କରୁଛି ଛାତ୍ରଲୀଗ ସେ ଆଧାରରେ କଲେଜ ଇଲେକ୍ସନ୍ରେ ଆମେ ସେଦିନ ନମିନେସନ୍ ଥିଲା 16 ତାରିଖ ସାଇନ୍ସ କଲେଜ ସେଠାକୁ ଆମେ ଯାଇଥିଲୁ, ଝଗଡ଼ା ହେଇଛି ବୋଲି ଖବର ପାଇଲା ପରେ ସେଠୁ ଗଲା ପରେ ଦି ଗୋଷ୍ଠୀ ସେ ବିଭୂତି ବୋଲି ଗୋଟେ ପିଲା ତାପରେ ଆମର ଏ ସେଠି ମାନେ ସେଇଠି ଦସ୍ତାଦସ୍ତି ତାଙ୍କେ ହେଲେ ଆମେ ସେଇଠୁ ପଳେଇଲୁ କୃଷ୍ଣର ମୋର ତାଙ୍କ ଘର ପାଖକୁ। ତାପରେ ଘଣ୍ଟାଟେ ପରେ ଶୁଣିବାକୁ 1.5 ଘଣ୍ଟା ପରେ ଶୁଣିବାକୁ ପାଇଲୁ ଏମିତି ହାଣି ଦେଇଛନ୍ତି। କଟକ ଆମେ ଗଲୁ ଟ୍ୟାକ୍ସିରେ, ଟ୍ୟାକ୍ସିରେ ଯାଇ ସେଇଠି 2 ଦିନ ରହିଲୁ ଆମେ, କେସ୍କୁ ଡରିକିନା ଆମେ ସେଇଠୁ କାଲକାଟା ପଳେଇଛୁ। କାଲକାଟାରେ ପ୍ରାୟ 10-12 ଦିନ ରହିଲୁ, 10-12 ଦିନ ରହିଲା ପରେ କୃଷ୍ଣ ଭାଇ ଗୋଲ ଭାଇ କଣ୍ଟାକ୍ଟ କରିଥିଲା ତାଙ୍କର ନେତା, କଣ୍ଟାକ୍ଟ କଲା ପରେ ହଉ ମୁଁ